ନମସ୍କାର। ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ କୋଭିଡ-19 ଟାସ୍କ ଫୋର୍ସକୁ ସ୍ୱାଗତ। ଟାସ୍କ ଫୋର୍ସର ଆଜିର ମିଶନ ହେଉଛି ଏହା ଜାଣିବା ଯେ କୋଭିଡ-19 ଜରୁରୀକାଳୀନ ପରିସ୍ଥିତିରେ, ଯେଉଁଠାରେ SpO2 94% ତଳେ ଅଛି, ପ୍ରୋନେସନ୍ କିପରି ବ୍ୟବହାର କରାଯାଏ କିମ୍ବା ରୋଗୀକୁ ପେଟ ବଳରେ କିପରି ଶୁଆଇବା। ଆପଣ କୋଭିଡ-19ର ଭୟଙ୍କର ଲକ୍ଷଣ ବିଷୟରେ ପୂର୍ବରୁ ଅବଗତ ଅଛନ୍ତି। ସେଗୁଡ଼ିକ ହେଲା ଓଠ କିମ୍ବା ଚେହେରା ନୀଳ ପଡ଼ିଯିବା, ଅଳ୍ପ ଏବଂ ଅତି ବେଗରେ ନିଶ୍ୱାସ, ମାନସିକ ବିକୃତି ଏବଂ ଚେତନା ହରାଇବା, SpO2 94%ରୁ କମ୍, ଛାତି ଯନ୍ତ୍ରଣା ଏବଂ କଠିନତା, ପିଇବା କିମ୍ବା ଖାଇବାରେ ଅକ୍ଷମତା, ଚାଲିବା କିମ୍ବା ଠିଆ ହେବାରେ ଅକ୍ଷମତା, ଭୟଙ୍କର କାଶ, 101 ଡିଗ୍ରୀରୁ ଅଧିକ ଜ୍ୱର। ଏଥିରୁ ଯଦି କୌଣସି ଲକ୍ଷଣ ଦେଖାଦିଏ, ତେବେ ତୁରନ୍ତ ହସ୍ପିଟାଲ ନେଇଯିବା ଦରକାର। ଯେତେବେଳେ ଆପଣ ଆମ୍ବୁଲାନ୍ସ ଆସିବାକୁ ଅପେକ୍ଷା କରୁଛନ୍ତି, ଯଦି ରୋଗୀଙ୍କ ଅକ୍ସିମିଟରର ସ୍ତର 94%ରୁ କମ୍ ଅଟେ କିମ୍ବା ରୋଗୀଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି, ତେବେ ରୋଗୀଙ୍କୁ ପେଟ ବଳରେ କିମ୍ବା ପ୍ରୋନ୍ ପୋଜିସନରେ ଶୁଆଇ ଦିଅନ୍ତୁ। ପେଟ ବଳରେ ସେତେବେଳେ ଶୁଆଇ ଦିଆଯାଏ, ଯେତେବେଳେ ରୋଗୀଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୁଏ। ଏପରି କରିବା ଦ୍ୱାରା ସେ ସହଜରେ ନିଶ୍ୱାସ ନେଇପାରିବେ ଏବଂ ଅକ୍ସିଜେନର ସ୍ତର ମଧ୍ୟ ବଢ଼ିବ। ପେଟ ବଳରେ ଶୁଆଇବା ପାଇଁ ପଦକ୍ଷେପଗୁଡ଼ିକ ଅନୁସରଣ କରନ୍ତୁ। 1, ପ୍ରଥମେ ପେଟ ବଳରେ ସମତଳ ଭାବେ ଶୁଆନ୍ତୁ। ଗୋଟିଏ ତକିଆ ରୋଗୀଙ୍କ ମୁଣ୍ଡ ତଳେ ଦିଅନ୍ତୁ। ଗୋଟିଏ ପେଟ ତଳେ ଏବଂ ଗୋଟିଏ ପାଦ ତଳେ ଦେଇପାରନ୍ତି। ଏପରି ପରିସ୍ଥିତିରେ ରୋଗୀ 30 ମିନିଟରୁ 2 ଘଣ୍ଟା ପର୍ଯ୍ୟନ୍ତ ଶୋଇପାରିବେ। ରୋଗୀଙ୍କୁ 30 ମିନିଟରୁ 2 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ଡାହାଣ ପାର୍ଶ୍ୱରେ ଶୁଆନ୍ତୁ। ୟା ପରେ ତାଙ୍କୁ 30 ମିନିଟରୁ 2 ଘଣ୍ଟା ବସିବାକୁ ଦିଅନ୍ତୁ। ରୋଗୀଙ୍କୁ 30 ମିନିଟରୁ 2 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ବାମ ପାର୍ଶ୍ୱରେ ଶୁଆନ୍ତୁ। ପୁଣି ଥରେ ପେଟ ବଳରେ ସମତଳ ଭାବେ 30 ମିନିଟରୁ 2 ଘଣ୍ଟା ପର୍ଯ୍ୟନ୍ତ ଶୁଆନ୍ତୁ। କିନ୍ତୁ ମନେ ରଖନ୍ତୁ, ଖାଇବା ପରେ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ପେଟ ବଳରେ ଶୁଆଇବେ ନାହିଁ। ଯେ ପର୍ଯ୍ୟନ୍ତ ରୋଗୀ ସହ୍ୟ କରନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ପେଟ ବଳରେ ଶୁଆଇବେ। ଗୋଟିଏ ଦିନରେ ରୋଗୀ ଏକାଧିକ ଚକ୍ରରେ 16 ଘଣ୍ଟା ପର୍ଯ୍ୟନ୍ତ ପେଟ ବଳରେ ଶୋଇପାରିବେ। ରୋଗୀଙ୍କ ସୁବିଧା ଅନୁଯାୟୀ ତକିଆକୁ ସାମାନ୍ୟ ବ୍ୟବସ୍ଥିତ କରନ୍ତୁ। ଗର୍ଭଧାରଣ, ଗମ୍ଭୀର ହୃଦରୋଗ ଥିବା ବ୍ୟକ୍ତି, ମେରୁଦଣ୍ଡ କିମ୍ବା ପେଲଭିକ୍ ଆଘାତ କିମ୍ବା ସମ୍ବେଦନଶୀଳ ବ୍ୟକ୍ତିଙ୍କୁ ପ୍ରୋନ୍ ଅବସ୍ଥାରେ ଶୁଆନ୍ତୁ ନାହିଁ। ଏବେ ବିଳମ୍ବ ନ କରି ନିଶ୍ଚିତ କରନ୍ତୁ ଯେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଅନ୍ୟ ସମସ୍ତଙ୍କ ନିକଟରେ ପହଞ୍ଚିବ, କାରଣ ଆମେ ଆମର ବୁଦ୍ଧି ଏବଂ ସାହସ ସହିତ କୋଭିଡ-19କୁ କରିବୁ ପରାସ୍ତ। ଦ୍ୱିସ୍ତରୀୟ ମାସ୍କ, ସାବୁନ, 6 ଫୁଟ ଦୂରତା ଏବଂ ଦୁଇଟି ଟୀକାକରଣ ସହ ଆମ ସୁରକ୍ଷା କବଚର ଏହି ଚାରୋଟି ସ୍ତମ୍ଭ ହେଉଛି ନିଜକୁ ଏବଂ ଆମ ସମୁଦାୟକୁ କୋଭିଡ-19ରୁ ରକ୍ଷା କରିବାର ଏକମାତ୍ର ଉପାୟ। ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଅଧିକ ସୂଚନା ପାଇଁ ଦୟାକରି ସ୍ୱାସ୍ଥ୍ୟ କର୍ମଚାରୀଙ୍କ କୋଭିଡ-19 ଟାସ୍କ ଫୋର୍ସର ବାକି ଫିଲ୍ମ ଦେଖନ୍ତୁ।